Hello students, welcome to our channel Study and Learn. In this video, I am going to tell different GK questions related to our beloved state Odisha. Being an inhabitant, we have to know different general things related to our state. It not only helps you to improve your general knowledge, but also help to prepare you for different competitive examinations. ଶ୍ରେଣୀ ସ୍ତରରେ ହେଉ କିମ୍ବା ଚାକିରି କ୍ଷେତ୍ରରେ ହେଉ ତୁମେମାନେ ବିଭିନ୍ନ ଜିକେ କ୍ୱେଶ୍ଚିନ୍ ଓ କୁଇଜ୍ କ୍ୱେଶ୍ଚିନ୍ ଗୁଡ଼ିକୁ ଫେସ୍ କରୁଛ, ଯାହାକୁ ଆଖି ଆଗରେ ରଖି ଆମେ କୁଇଜ୍ ସମ୍ପର୍କିତ କେତେ ଗୁଡ଼ିଏ ଭିଡ଼ିଓ ପ୍ରସ୍ତୁତ କରିଛୁ। ଏଇଟି ହେଉଛି ଆମର ଓଡ଼ିଶା ସମ୍ପର୍କିତ କେତେକ କୁଇଜ୍ ପ୍ରଶ୍ନର ସମ୍ମିଳିତ ଭିଡ଼ିଓ, ଯାହାକି ତୁମମାନଙ୍କର ସାଧାରଣ ଜ୍ଞାନ ବୃଦ୍ଧିରେ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷା ପ୍ରସ୍ତୁତିରେ ମଧ୍ୟ ସାହାଯ୍ୟ କରିପାରିବ। To get most out of this video, watch it till the end. So without a further go, let's get started. Question number 1. Which direction is Odisha in India? ଭାରତର କେଉଁ ଦିଗରେ ଓଡ଼ିଶା ଅବସ୍ଥିତ? Answer. Eastern part of country. ଦେଶର ପୂର୍ବ ଭାଗରେ। When was the state of Odisha established? ଓଡ଼ିଶା ରାଜ୍ୟଟି କେବେ ଏଷ୍ଟାବ୍ଲିଶ୍ ହେଲା? 1 ଏପ୍ରିଲ 1936, 1936 ମସିହା ଏପ୍ରିଲ 1 ତାରିଖ, ଯାହାକୁ ଆମେ ଉତ୍କଳ ଦିବସ ରୂପେ ପାଳନ କରୁଛୁ। What is the area of Odisha? ଓଡ଼ିଶାର ଆୟତନ କେତେ? 1,55,707 ସ୍କୋୟାର କିଲୋମିଟର, 1,55,707 ବର୍ଗ କିଲୋମିଟର। What is the population of Odisha? ଓଡ଼ିଶାର ଜନସଂଖ୍ୟା କେତେ? 4,19,74,218, 4,19,74,218। What is the old capital of Odisha? ଓଡ଼ିଶାର ପ୍ରାଚୀନ ରାଜଧାନୀର ନାମ କ'ଣ? କଟକ। What is the new capital of Odisha? ଓଡ଼ିଶାର ବର୍ତ୍ତମାନ ରାଜଧାନୀର ନାମ କ'ଣ? ଭୁବନେଶ୍ୱର। How many coastal districts are there in Odisha? ଓଡ଼ିଶାର କେତୋଟି ଉପକୂଳବର୍ତ୍ତୀ ଜିଲ୍ଲା ଅଛି? 6. ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ। When the state name was officially changed from Orissa to Odisha and the name of its language from Oriya to Odia? କେବେ ଓଡ଼ିଶାର ନାମ ଓଡ଼ିଶା ଓ ଓଡ଼ିଆ ଭାଷାର ନାମ ଓଡ଼ିଆକୁ ପରିବର୍ତ୍ତିତ ହେଲା? In 2011. As per the 113th Constitution Amendment November 2010, 2010 ନଭେମ୍ବର 113ତମ ସମ୍ବିଧାନ ସଂଶୋଧନ ଅନୁସାରେ 2011 ମସିହାରେ ଓଡ଼ିଶାର ନାମ ଓଡ଼ିଶା ଓ ଓଡ଼ିଆ ଭାଷାର ନାମ ଓଡ଼ିଆକୁ ପରିବର୍ତ୍ତିତ ହେଲା। How many divisions, blocks, districts and tahsils are there in Odisha? ଓଡ଼ିଶାରେ କେତୋଟି ଡିଭିଜନ, ବ୍ଲକ, ଡିଷ୍ଟ୍ରିକ୍ଟ ଓ ତହସିଲ ରହିଛି? Answer. 3 divisions, 30 districts, 58 subdivisions, 317 tahsils, 314 blocks. 3ଟି ଡିଭିଜନ, 30ଟି ଜିଲ୍ଲା, 58ଟି ସବଡିଭିଜନ, 317ଟି ତହସିଲ ଓ 314ଟି ବ୍ଲକ ଅଛି। Who was the first chief minister of Odisha? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଡକ୍ଟର ହରେକୃଷ୍ଣ ମହତାବ, 1946 to 1950। Who was the first woman CM of Odisha? କିଏ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ? ଶ୍ରୀମତୀ ନନ୍ଦିନୀ ଶତପଥୀ, ଜୁନ 1972 to ଡିସେମ୍ବର 1976। Who is the longest served CM of Odisha? ସବୁଠାରୁ ଦୀର୍ଘକାଳ ଚିଫ୍ ମିନିଷ୍ଟର ଭାବେ କିଏ କାର୍ଯ୍ୟରତ? Answer. Existing CM ଶ୍ରୀ ନବୀନ ପଟ୍ଟନାୟକ, ବର୍ତ୍ତମାନ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। What is the assembly seat number in Odisha? ଓଡ଼ିଶାରେ ବିଧାନସଭାର ଆସନ ସଂଖ୍ୟା କେତେ? 147। What is the seat number of Odisha in ଲୋକସଭା and ରାଜ୍ୟସଭା? ଲୋକସଭା ଓ ରାଜ୍ୟସଭାରେ ଓଡ଼ିଶାର ଆସନ ସଂଖ୍ୟା କେତେ? 21 in ଲୋକସଭା, 10 in ରାଜ୍ୟସଭା। Which is the richest district in Odisha? କେଉଁଟି ଓଡ଼ିଶାର ସବୁଠାରୁ ଧନୀତମ ଜିଲ୍ଲା? ଖୋର୍ଦ୍ଧା। Which is the poorest district in Odisha? ସବୁଠାରୁ ଗରିବତମ ଜିଲ୍ଲା ଓଡ଼ିଶାର କେଉଁଟି? କେବିକେ, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ। Who is called the father of Odia Language?
କାହାକୁ ଓଡ଼ିଆ ଭାଷାର ଜନକ କୁହାଯାଏ? ଫକୀର ମୋହନ ସେନାପତି। Which is the largest district in Odisha as per area? ଆୟତନ ଦୃଷ୍ଟିରୁ କେଉଁଟି ବୃହତ୍ତମ ଜିଲ୍ଲା? ମୟୂରଭଞ୍ଜ 10,418 ସ୍କୋୟାର କିଲୋମିଟର। Which is the smallest district in Odisha? ଆୟତନ ଦୃଷ୍ଟିରୁ କେଉଁଟି ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା? ଜଗତସିଂହପୁର 1,759 ସ୍କୋୟାର କିଲୋମିଟର। Which is the biggest village in Odisha? କେଉଁଟି ଓଡ଼ିଶାର ବୃହତ୍ତମ ଗ୍ରାମ? ଭୁବନ ଡିଷ୍ଟ୍ରିକ୍ଟ ଢେଙ୍କାନାଳ। Which district has the highest rural population? ଗ୍ରାମ୍ୟ ଜନସଂଖ୍ୟା ଦୃଷ୍ଟିରୁ କେଉଁଟି ବୃହତ୍ତମ ଜିଲ୍ଲା? ଗଞ୍ଜାମ 27,61,030 27,61,030 ଯାହାକି ଷ୍ଟେଟ୍ ରୁରାଲ ପପୁଲେସନର 7.9%। Which district has the highest urban population? ସହରାଞ୍ଚଳ ଜନସଂଖ୍ୟା ଦୃଷ୍ଟିରୁ କେଉଁଟି ବୃହତ୍ତମ ଜିଲ୍ଲା? ଖୋର୍ଦ୍ଧା 10,84,316 10,84,316 ଯାହାକି 15.5% of state urban population। Which is the lowest population district in Odisha? ସବୁଠାରୁ କମ୍ ଜନସଂଖ୍ୟା ଥିବା ଜିଲ୍ଲା? ଦେଓଗଡ଼ 3.13 lakh। What is the old name of Odisha? ଓଡ଼ିଶାର ପ୍ରାଚୀନ ନାମ କ'ଣ? କଳିଙ୍ଗ ଉତ୍କଳ। Which is the largest city in Odisha? ଓଡ଼ିଶାର ବୃହତ୍ତମ ସହର? ଭୁବନେଶ୍ୱର। Which is the biggest block of Odisha? ବୋରିଗୁମା district କୋରାପୁଟ। What is the literacy rate of Odisha? ଓଡ଼ିଶାର ସାକ୍ଷରତା ହାର କିପରି? Lowest rural literacy district ନବରଙ୍ଗପୁର। ସବୁଠାରୁ କମ୍ ଗ୍ରାମ୍ୟ ସାକ୍ଷର ଥିବା ଜିଲ୍ଲା? ନବରଙ୍ଗପୁର 43.9%। Lowest urban literacy district ମାଲକାନଗିରି। ସହରାଞ୍ଚଳରେ କମ୍ ସାକ୍ଷର ଥିବା ଜିଲ୍ଲା? ମାଲକାନଗିରି 74.5%। Highest rural male literacy district ଜଗତସିଂହପୁର। ଗ୍ରାମାଞ୍ଚଳରେ ପୁରୁଷ ସାକ୍ଷରତା ଅଧିକ ଥିବା ଜିଲ୍ଲା? ଜଗତସିଂହପୁର 92.5%। Highest urban male literacy district ଖୋର୍ଦ୍ଧା। ସହରାଞ୍ଚଳରେ ପୁରୁଷ ସାକ୍ଷରତା ଅଧିକ ଥିବା ଜିଲ୍ଲା? ଖୋର୍ଦ୍ଧା 94.2%। This is all about today's video। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଲା ତେବେ ଲାଇକ୍ ଓ ସେୟାର କରିବାକୁ ଭୁଲିବ ନାହିଁ। There is a series of GK questions and answers in our upcoming videos। ଆମେ ତୁମମାନଙ୍କ ପାଇଁ ବହୁତ ଗୁଡ଼ିଏ GK କ୍ୱେଶ୍ଚନ୍ ଓ ଆନ୍ସର ନେଇ ଆମର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଉପସ୍ଥାପନା କରିବୁ। To get our latest videos, please subscribe our channel and press the bell icon। Hope to meet you in our next videos. Till then, goodbye. Thank you।